ସେ ବ୍ୟାଧଙ୍କ ଉଦାହରଣ ଦେଲେ। ଏଇ ଯେ ବ୍ୟାଧ ଥିଲେ, ସିଏ ପଶୁମାନଙ୍କୁ ମାରୁଥିଲେ। ହଠାତ୍ ଥରେ ନାରଦ ଯିବା ସମୟରେ ଦେଖିଲେ ଗୋଟେ ହରିଣ ଅଧମରା ହେଇ ପଡ଼ିଅଛି। ତାଙ୍କ ଶରୀରରେ ତୀର ବିଦ୍ଧ ହେଇ ରକ୍ତ ଧାରା ବହୁତ ପ୍ରବାହିତ ହେଉଛି, ଆଉ ସେ ହରିଣଟା ବହୁତ ଛଟପଟ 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 କଷ୍ଟ ପାଉଛି। ଦେଖିକିରି ନାରଦଙ୍କ ହୃଦୟ ଦ୍ରବୀଭୂତ ହେଇଗଲା। ବୋଲେ ଆକୁ ଯଦି ମାରିବା ପାଇଁ ଥାନ୍ତେ, ତାହେଲେ ପୁରା ତ ମାରି ଦେଇଥାନ୍ତେ, କି ଅଧମରା କରିକି କିଏ ରଖିଛନ୍ତି? ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ଠେକୁଆ ମଧ୍ୟ ସେ ସେମିତି ତୀର ବିଦ୍ଧ ହେଇକରି ରକ୍ତ ପ୍ରବାହିତ ହେଉଛି, ସେ ମଧ୍ୟ ଛଟପଟ ଛଟପଟ କରୁଛି। କିନ୍ତୁ ଆଉ ଟିକିଏ ଆଗକୁ ଗଲେ ଦେଖିଲେ ଗୋଟେ ବ୍ୟାଧ ଗଛର ଆଡ଼ରେ ରହିକିରି ଗୋଟେ ହରିଣକୁ ମାରିବା ପାଇଁ ସେ ରେଡ଼ି ହେଉଛି। ସେଇ ସମୟରେ ନାରଦ ପହଞ୍ଚିଲେ, ହରିଣଟି ତାଙ୍କୁ ଦେଖିକିରି ଡେଇଁକିରି ପଳେଇଗଲା। ଯେତେବେଳେ ପଳେଇଗଲା, ସେଇ ଯେ ବ୍ୟାଧଟି ଥିଲେ ତାଙ୍କର ମନରେ ବହୁତ କ୍ରୋଧ ଆସିଲା। ବୋଲେ, ଏ ବାବା, ଆଜି ମୋର ଗୋଟେ ଶିକାରଟା କାହିଁ ନଷ୍ଟ କରିଲ? ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।